ସେଟା ଲୁଡ଼ି ଶାଗ କହିସୁଁ ଆମେ, ଆମର ଭାଷା ଲୁଡ଼ି କହିସୁଁ, ଆଉ ତୁମର ଭାଷା ସେ କାଁ କହିସ ଯେ କମେଣ୍ଟ ଠିକ ଜଣାବ। ଚଲ ଟୁଲମା ଆଦି ଏନ୍ତା ଟୁଲା ହେସି ପକା ଆମର କ୍ଷେତି ଶାଗ ହୋଇଯାଇଛି। ଆଦି ଶାଗ ଇତାକି ଶାଗ ଦେଖ, ଏ ଶାଗ କେନ୍ତା ହବ ହୋଇଛି କ୍ଷେତି ଦେଖ। ଚଲ ଏ ଶାଗକେ ଟୁଲମା, ଆଇଛୁ ବୋଲେ ଆମର କ୍ଷେତି ବୋଲିକି ଶାଗକେ ନେଇଯିମା, କେନ୍ତା ଟୁଲସନ୍ ଚଲ ଟୁଲିକି ଦେଖମା। ହାଏ ଦୋସ୍ତ, କେନ୍ତା ଅଛ? ଆଶା କରେ ଯେ ଭଲରେ ଥିବ, ମୁଇଁ ଭଲରେ ଅଛେ। ଚାଲ ଆଜ କା ନେକ୍ସଟ ବଲ୍ ଷ୍ଟାର୍ଟ କର୍ମା, ଯେଉଁମା ଦେଖ ଆଜ ତ ବଲ୍ ଖେଳିଲା। ଆମର ଏଇ କ୍ଷେତ ବୁଲିକି ଯାଇଥିଲୁ, ଜଙ୍ଗଲ ତରା କ୍ଷେତ ଅଛେ, ଦେଖି ପକା ଦେ ପୁରା ଜଙ୍ଗଲ ଲାଗିଛେ। କ୍ଷେତ ଗୁରା ଅଛେ, ଦେଖି ପକା ଦେ ଜଙ୍ଗଲ ତରା କ୍ଷେତ କ୍ଷେତ ଗୁରା ପୁରା ଏଇଟା ଏଖେନ ଜଗା ଚାଲିଛେ, ଏଇଗୁରା ଭିଡ଼ା ଚାଲିଛେ, ତ ଭିଡ଼ା ହେବା ନିହା ହୁଏ। ଚାଲ ଦେଖମା, ଏଇଟା ଆମର କ୍ଷେତ ଗୁରା, ଧାନ ବୁନିଛୁଁ, ଦେଖି ପକାର ଜଙ୍ଗଲ ତରାର କ୍ଷେତ ଅଛି ଆମ ଏଇଟା। କ୍ଷେତେ ବୁଲତେ ବୁଲତେ ଦେଖି ପକାଲ ଯେନେ ଶାଗ ଅଛେ, ଆର୍ ଦେଖ ଏଇଟା ଇ ଶାଗ ଦେଖି ପକାଲ ଏଇଟା ଶାଗ ଖାଇସନ୍। ଦେଖି ପକା ଆମର କ୍ଷେତେ ଶାଗ ହୋଇଯାଇଛେ, ଆଦି ଶାଗ ଇତାକି ଶାଗ ଦେଖ, ଇ ଶାଗ କେନ୍ତା ହବ ହୋଇଛେ କ୍ଷେତି ଦେଖ। ଚଲ ଇ ଶାଗକେ ଟୁଲମା, ଆଇଛୁ ବୋଲେ ଆମର କ୍ଷେତ ବୁଲିକି ଶାଗକେ ନେଇଯିମା, କେନ୍ତା ଟୁଲସନ୍ ଚଲ ଟୁଲିକି ଦେଖମା। ଦେଖି ପକ କେନ୍ତା ଟୁଲା ଚାଲିଛେ, ଏନ୍ତା ସେଇଟା ବାହାରି ସେ ଏନ୍ତା ଧାନ ସଙ୍ଗେ ହେଇଯାଇଛି, ଏଇଟା ଧାନ ବୁନା ହେଇଛେ, କ୍ଷେତ ହେଇଛି ଏଇଟା ପକ ଟୁଲା କେନ୍ତା ଅଛି, କ୍ଷେତ ହେଇଛେ ଦେଖି ପକ। ଶାଗଟା ଟୁଲା ହେଇଗଲା, ଦେ ଏତକି ଟୁଲି ଦେଲା, ଆଉ ଗମଛା ଦେ ବାନ୍ଧିକିରି ନେ। ଚାଲ ଘରକେ ଯାଉଁ, ଘରକେ ନେମା ଆଉ ଭାଜମା, ଭାଜିକି ଦେଖାମା କେନ୍ତା ଭଜା ହେସି ଯେ। ଚାଲ ଶାଗକେ ନେଇକିରି ଘରକେ ଆନି ଆସିଲୁ, ଆଦେ ଏଖାନେ ଗୋଟେ ଗୋଟେ କଚରା ଥିସି, ଗୋଟେ ଗୋଟେ ବାଛି ଦେଉଁ, ଆଉ ଏଇଟାକେ କାଟମା। ଗୋଟେ ବାଛିଗଲା ଆସି ଘାସ ଗୁଡ଼ା ଥିସି ନା, ଧାନ ଗୁଡ଼ା ପଲେଇଛେ, ଆଉ କଟା ହେବା। ଚାଲ ବାଛି ଦେଉଁ, ବଛା ସରିଗଲା, ଆଦେ ମଇଲା ବାହାରିଗଲା, ଆଦେ କେନ୍ କାଟିଦେଉଁ ଏଖେନ, ଆଦେ କେନ୍ କଟା ଚାଲିଛେ, ପଙ୍ଖିରେ କାଟିଦେଉଁ, ଛୋଟ ଛୋଟ ପିସ୍ କରିଦେଉଁ। ଏଇଟା କଟା ହେସି ଏ ଶାଗକେ, ପଙ୍ଖିରେ କେନ୍ତା କାଟୁଛୁ, ଏଇଟା କଟା ହେବା, ତାର ପରେ ଧୋଇମା, ତାର ପରେ ଭାଜମା। କଟା ସରିଯାଉ, ପିଆଜ ସଙ୍ଗେ ଭଜା ହେସି ଏଇଟା, ଆଦି ପିଆଜ କାଟିଦେଉ, ପିଆଜ ସଙ୍ଗେ ଭଜା ହେବା ପକ। ପିଆଜ କଟା ହେଇଗଲା, ଦେଉ କାଲି ତୁ ବାହାର କରିଦେଉ, ତେ ରୋକିଦେଉ, ତେ ରୋକା ହେଇଗଲା, ତେଲ ଟିକେ ପୋଡ଼ିଯାଉ, ତାପରେ ମିର୍ଚା ଦେମା, ମିର୍ଚାକେ ଦେଇଦେଉ, ମିର୍ଚା ଦିଆ ହେଇଗଲା, ମିର୍ଚା ପୋଡ଼ିଗଲେ ପିଆଜ ଲଗେଇଦେମା, ହେଇଗଲା ପିଆଜ ଲଗେଇଦେଉ, ପିଆଜ ଲଗା ହେଇଗଲା, ଘାଟି ପିଆଜ ସିଝିଯିବା ବାଦେ ଶାଗକେ ଲଗେଇଦେମା, ଶାଗକେ ଲଗେଇଦେଉ, ଟିକେ ଚୁଲାରେ ପକେଇଦେଉ, ନଜର ଲାଗିଯାଇଥିବା ଶାଗକେ ଲଗେଇଦେଉ, ଢାପି ଦେଉ, ଢପା ହେଇଗଲା, ଆଉ କିଛି ନାଇଁ ଲାଗିଛି, ସବୁ ଦିଆ ହେଇଗଲା, ଏତକି ନା ଆଉ କିଛି ଦିନ ଲାଗେ, ହେଇଗଲେ ଉତ୍ତର ଆମର ଲୁଡ଼ି ଶାଗ ଭଜା ହେଇଛେ। ହଁ ହେଇଗଲା, ଉତ୍ତର ହେଇଗଲା, ତ ଆଜି ସେ ଶାଗ ଆଣିଲା ଯେ କ୍ଷେତୁ, ଆମର ଭାଷାତେ ଏଇଟାକେ ଲୁଡ଼ି ଶାଗ କହିସୁଁ, ତୁମର ଭାଷାତେ କାଣା କହିସ କମିତି ଜଣା ଦୁଇଟା। ଚଲ ପକାର ସଙ୍ଗେ ଖାଇକି ଦେଖମା, ଆମେ ଆଉ
पूरा एक नंबर लगे मस्त लगे खेती से धान धान संगे जैसे एकदम धान भिड़ा टाइम थे साग भी हेसे शागटा बढ़िया लगे। आज वीडियो केनता लगला कमेंट जनाब आमर रुड़ी साग रेसीपी और आमर वीडियो के लाइक करबो शेयर करबो और सब्सक्राइब लगे नहीं भूलबो। आज वीडियो इतने फिर नेक्स्ट वीडियो रहलूँ।